ଆମେ ଓଡ଼ିଆ ଆମ ପଖାଳ କଂସା ଭାରି ବଢ଼ିଆ। ଆଜି ପଖାଳ ଦିବସରେ ଛୋଟବେଳର ଗୋଟେ କଥା ମନେ ପଡ଼ୁଛି। ଆମ ନନା ଥିଲେ ଜଣେ କୃଷକ। ନନା ବିଲରେ କାମ କଲାବେଳେ ବୋଉ କ'ଣ କରିବ, ଆମ ହାତରେ ଖାଇବା ପଠେଇଦେବ ବିଲକୁ। ନନା ଖାଇକି ଯାଇନଥିବେ ଚାଷ କରିବା ପାଇଁ, ଆମେ ଧରିକି ଯିବୁ ଘୁଟୁଣା। ଘୁଟୁଣା ମାନେ ଯେଉଁ ଖାଇବାଟାକୁ କହୁଛୁ ଆମେ ଘୁଟୁଣା ବୋଲି। ଧରିକି ଯାଇଥିବୁ ପଖାଳ ଭାତ, ଆଳୁ ଚକଟା, ବାଇଗଣ ପୋଡ଼ା, ଆଉ ତେନ୍ତୁଳି ଗୁଡ଼ ଚକଟା ସବୁ ଧରିକି ଯାଇଥିବୁ। ବୋଉକୁ କହିଥିବୁ ଗଲାବେଳେ ଆମ ପାଇଁ ଟିକେ ଅଧିକା ଭାତ ଦେଇଥିବୁ। ନନା ଖାଇସାରିଲେ ଆମେ ତା ଦେହରେ ଖାଇବୁ। ବିଲରେ ଖାଇଲେ କୁଆଡ଼େ ବେଶୀ ସ୍ୱାଦ ଲାଗୁଛି। ବୋଉ ଦେଇଥିବ ଅଧିକା ଭାତ, ନନା କ'ଣ କରିବେ ତାକୁ ଖାଇବେ ଖାଇବେ, ଆଉ ଯେଉଁଠି ନ ଖାଇପାରିଲେ ସେତିକ କ'ଣ କରିବେ, ବଳଦକୁ ନେଇକିରି ଖୁଆଇଦେବେ। ବଳଦକୁ ନେଇକି ଭାତ ସବୁ ଗୁଣ୍ଡା ଗୁଣ୍ଡା କରିକି ଖୁଆଇଦେବେ। ଆମେ ଦି ଭଉଣୀ ମୁହଁକୁ ମୁହଁ ଅନାଅନି ହବୁ। ନନା ତ ବଳଦକୁ ଖୁଆଇଦେଲେ, ଆମକୁ ଖା ବୋଲି ଜମା କହିଲେନି। କାନ ମୁଣ୍ଡ ଆଉଁସିକି ଘରକୁ ପଳେଇ ଆସିବୁ। ଆଜି ଛୋଟବେଳର ସେଇ କଥା ଭାରି ମନେ ପଡ଼ୁଛି, ଆଉ ନନାଙ୍କ କଥା ବି ମନେ ପଡ଼ୁଛି।